ରାଜା ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କ ପୁଅ ଚକ୍ରବର୍ତ୍ତୀ ମହାରାଜ ଭରତ। ସେ ଯୁଦ୍ଧରେ ବିଜୟୀ ହୋଇ ହସ୍ତିନାପୁରର ସୀମାକୁ ହିମାଳୟରୁ ଆରମ୍ଭ କରି କୁମାରୀ ଅନ୍ତରୀ ପର୍ଯ୍ୟନ୍ତ ନେଇଯାଇଥିଲେ। ସେଥିପାଇଁ ଆମ ଏ ମହାନ ଦେଶକୁ ଭାରତ ବୋଲି କୁହାଯାଏ। ଭରତ ରାଜାଙ୍କ ମହାନତା ଏଥିରେ ବି ଅଛି, ସେ ତାଙ୍କର ରାଜଦରବାରର ମାଟିରେ ପ୍ରଜାତନ୍ତ୍ରର ପ୍ରଥମ ମଞ୍ଜି ପକାଇଥିଲେ। ଜନ୍ମ ଏବଂ କର୍ମ ମଝିରେ ଗୋଟିଏ ରେଖା ପକାଇ କହିଲେ, ଜୀବନର ଅର୍ଥ ଜନ୍ମ ନାହିଁ କର୍ମ ଅଟେ, କାହିଁକି ନା କୁରୁକ୍ଷେତ୍ର ବାସ୍ତବରେ ଧର୍ମକ୍ଷେତ୍ର ଅଟେ। ଚକ୍ରବର୍ତ୍ତୀ ମହାରାଜ ଭରତ ଏହି ଦ୍ୱନ୍ଦ୍ୱରେ ଥିଲେ ସେ ତାଙ୍କ ପରେ ରାଜା କାହାକୁ କରିବେ। ସେଥିପାଇଁ ସେ ମହର୍ଷି କଣ୍ବା ପାଖକୁ ଗଲେ। କହିଲେ, ମୋ 9ଟି ପୁତ୍ରର ପିତା, କିନ୍ତୁ ମୁଁ ଜାଣିପାରୁନି ମୁଁ କାହାକୁ ରାଜା କରିବି। ମହର୍ଷି କଣ୍ବା କହିଲେ, ତୁ ନିଜ ଉପରେ ବିଜୟ କର, ଆପେ ଆପେ ଉତ୍ତର ଜାଣିପାରିବୁ।